ଶିଖିବା କ୍ୟୁବ୍ ରୁଟ୍ କେମିତି ସହଜରେ ଶିଖିବା। ଦେଖନ୍ତୁ ସର୍ଟ ଟ୍ରିକ୍ ସହଜରେ ଲେଖିବା। 1ର କ୍ୟୁ ହେଲା 1, 2ର କ୍ୟୁ ହେଲା 8, 3ର କ୍ୟୁ ହେଲା 27, 4ର କ୍ୟୁ ହେଲା 64, 5ର କ୍ୟୁ ହେଲା 125, 6ର କ୍ୟୁ ହେଲା 216, 7ର କ୍ୟୁ ହେଲା 343, 8ର କ୍ୟୁ ହେଲା 512, 9ର କ୍ୟୁ ହେଲା 729, 10ର କ୍ୟୁ ହେଲା 1000। ଦେଖନ୍ତୁ କେମିତି କରିବା। ପ୍ରଥମ ଗୋଟିଏ ଏକ୍ଜାମ୍ପଲ୍ ନେବା। ପ୍ରଥମ ହେଲା ଛୋଟରୁ ବଡ଼ ନେବା। ଗୋଟେ ସଂଖ୍ୟା ନେବା। କେତେ ନେବା? ଧରାଯାଉ 729। 729ର କ୍ୟୁବ୍ କ'ଣ କରିବା? ଏବେ ଏଠି କେତେଟା ସଂଖ୍ୟା ଅଛି? 3ଟି ସଂଖ୍ୟା ଅଛି, ମାନେ ସବୁଟା ନେବା। ଲାଷ୍ଟ ସଂଖ୍ୟାଟି କେତେ ଅଛି? 9। ଏଇଠି ହେଇଛି ଏତେ କ୍ୟୁବ୍ର ବାହାରିଛି। 1ର କ୍ୟୁବ୍ ହେଲା 1, 4ର କ୍ୟୁବ୍ ହେଲା କେତେ? 64। 64 ମାନେ ଏଇ ସଂଖ୍ୟା ଲାଷ୍ଟ ସଂଖ୍ୟାଟି କେତେ ଅଛି? 4, କିନ୍ତୁ ଏଇ ଲାଷ୍ଟ ସଂଖ୍ୟାଟି କେତେ ଅଛି? 9। ଦେଖନ୍ତୁ ସେଇ 9 କେଉଁ କ୍ୟୁବ୍ର? କାହାର କ୍ୟୁବ୍? ଦେଖନ୍ତୁ ଏଇଠି 9 ଅଛି, 9 ବା 9 କାହାର କ୍ୟୁବ୍? 9 ବା 9, ତାର ଆନ୍ସର୍ ହେବ କ'ଣ? 9। ସେମିତି ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଛୋଟରୁ ବଡ଼ କରିବା। ଆଉ ଗୋଟେ ନେବା। 2 ନମ୍ବର ଏକ୍ଜାମ୍ପଲ୍ କେତେ ନେବା? 2 7 4 4 କ୍ୟୁବ୍ ସମାନ। ତେବେ ଏଠି 3ଟା ସଂଖ୍ୟା ନେବା। ଲାଷ୍ଟ ସଂଖ୍ୟାଟି କେତେ? 4। କେଉଁ କ୍ୟୁବ୍ର 4 ଅଛି? ଦେଖନ୍ତୁ ଏଇଠି ଅଛି 4। ଲାଷ୍ଟ କେତେ ଅଛି? 4। ଆଉ ଅଛି କି? ନାହିଁ। ଦେଖନ୍ତୁ ଆଉ ଅଛି କି? ନାହିଁ। ଏଠି 4 ଅଛି, ହେଲେ କାହାର କ୍ୟୁବ୍? 4। ଏଠି କେତେ ଲେଖିବା? 4। ଆଉ କେତେ ରହିଲା? 2 ମାନେ 2 ମାନେ କାହାର କ୍ୟୁବ୍? କ୍ୟୁବ୍ରେ ଅଛି କି? କ୍ୟୁବ୍ର ଯଦି ନାହିଁ, ସମାନ ବା ତାଠୁ ଛୋଟ ସଂଖ୍ୟା ନେବା। 2ର କ୍ୟୁବ୍ କେତେ? 8। 8 ସଂଖ୍ୟାଟି 2ଠୁ ବଡ଼ ନା? 8 ସଂଖ୍ୟାଟି 2ଠୁ ବଡ଼ ନା ଛୋଟ? ବଡ଼। ଇଏ ହେବ କି? ନାହିଁ। ତାଠୁ ଛୋଟ କିଏ? 1। କେତେ? କାହାର କ୍ୟୁବ୍? 1ର ବା 1ର। ଏଠି କେତେ ହେବ? 1। କେତେ ହେଲା? 14 ବା 14। ଆଉ ଗୋଟେ ସଂଖ୍ୟା ନେବା। ଦେଖନ୍ତୁ ସେମିତି 3 ନମ୍ବର ଏକ୍ଜାମ୍ପଲ୍ ଆଉ ଗୋଟେ ସଂଖ୍ୟା ନେବା। ଧରାଯାଉ 4 6 6 5 6 କ୍ୟୁବ୍ ରୁଟ୍ କରିବା ସମାନ। ଏଠି 3ଟି ସଂଖ୍ୟା। ଲାଷ୍ଟରେ କେତେ ଅଛି ସଂଖ୍ୟାଟି? 6। ଏଠି ଦେଖନ୍ତୁ କାହାର କ୍ୟୁବ୍ ଘରେ 6 ଅଛି? କାହାର ଅଛି? ଏଇଠି ଅଛି। ଦେଖ କାହାର? 6 ଘରେ 6ର କ୍ୟୁବ୍ ହେଲା 216। ଏଇଠି କେତେ ଅଛି? ଲାଷ୍ଟରେ 6 ଅଛି, ମାନେ କାହାର କ୍ୟୁବ୍ ହେଲା 6ର? ଏଠି ଲେଖିବା 6 ବା 6। ଏଠି ଆଉ କେତେଟି ସଂଖ୍ୟା ରହିଲା? 2ଟି। କେତେ ରହିଲା? 46। 46 ଏଠି ଅଛି କି? ଆଗରେ ଦେଖିବା। ଯଦି ନାହିଁ, ତାଠୁ କମ୍, ମାନେ 46ର ଛୋଟ ସଂଖ୍ୟାଟି ନେବା ସେଇ କ୍ୟୁବ୍ର। ତେବେ 46 କେଉଁଠି ଅଛି? ଏଇଟା 64 ଅଛି। 64 ନା ଆଉ 64 ଆଉ 46 କିଏ ବଡ଼? 64 ସେଇଆ ହେବ। 27 ଆଉ 46 କିଏ? 46 ବଡ଼, କିନ୍ତୁ 27 ସାନ। କେତେ ଅଛି? କାହାର କ୍ୟୁବ୍? 3ର। କେତେ ନେବା? 3 ବା 6। ଆଉ ଗୋଟେ ଦେଖନ୍ତୁ ଶିଖିବା। ଦେଖନ୍ତୁ ଆଉ ଗୋଟେ କରିବା। ଧରାଯାଉ 4 ହେଲା 5 8 3 2 କ୍ୟୁବ୍। ଦେଖିବା 3ଟି ସଂଖ୍ୟା ଅଛି। ଲାଷ୍ଟ ସଂଖ୍ୟାଟି କେତେ? 2। ଏଠି ଦେଖିବା କାହାର କ୍ୟୁବ୍ରେ 2 ଅଛି? ଏଇଠି ଦେଖ ଅଛି। ଲାଷ୍ଟ ଅଛି କ୍ୟୁବ୍ରେ କେତେ? 2। କାହାର? 8ର। ଏଇଠି କେତେ ଅଛି? 5। ତେବେ ଦେଖିବା ଏଇଠି କାହାର 5 ଅଛି? କେତେ ଅଛି କି? ନାହିଁ। 8 ଅଛି। 8 ଅଛି। କାହାର? 2, କିନ୍ତୁ ଇଏ ହେଲା ଛୋଟ। ହେବ କି? ନାହିଁ।
ତେବେ 5 ଆଉ 1 ହେଲେ 1 ହେଲା ଛୋଟ 5ରୁ ମାନେ ଏଇଟା ହେବ କାହାର କ୍ୟୁବ୍ 1 ବା 1। ଆଉ ଗୋଟେ ଦେଖନ୍ତୁ 5 ନମ୍ବରରେ 205,379 ର କ୍ୟୁବ୍। ଆପଣ 205,379 ଏହି ପଦ୍ଧତିରେ ଲେଖନ୍ତୁ ଓ କମେଣ୍ଟ କରି କୁହନ୍ତୁ କେତେ ହେବ। କମେଣ୍ଟରେ ଜଣାନ୍ତୁ। ଥ୍ୟାଙ୍କ ୟୁ। ଭିଡ଼ିଓଟି ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।